ଦାମ ରାଉତ ଗୁରୁତର ବରିଷ୍ଠ ବିଜେଡି ନେତା ଦାମ ରାଉତ ଗୁରୁତର ଦାମ ଗୁରୁତର ଥିବା ନେଇ ପୁଅ ସମ୍ବିତଙ୍କ ସୂଚନା ଏକ ଘରୋଇ ହସ୍ପିଟାଲରେ ଏବେ ଚିକିତ୍ସା ଚାଲିଥିବା କହିଲେ ଯାହା ଆସିଛି ବର୍ତ୍ତମାନର ବଡ଼ ଖବର ଦାମ ରାଉତ ଗୁରୁତର ବରିଷ୍ଠ ବିଜେଡି ନେତା ଦାମ ରାଉତ ଗୁରୁତର ଦାମ ଗୁରୁତର ଥିବା ନେଇ ପୁଅ ସମ୍ବିତଙ୍କ ସୂଚନା ଏକ ଘରୋଇ ହସ୍ପିଟାଲରେ ଏବେ ଚିକିତ୍ସା ଚାଲିଥିବା କହିଲେ